ନିଆଳିରେ ଅସଜଡ଼ା ସ୍ୱାସ୍ଥ୍ୟ ଭିତ୍ତିଭୂମିର ହେଉନି ବିକାଶ। ନିଆଳିରେ ଏକ ମଡର୍ନ ମ୍ୟାଟର୍ନିଟି କେୟାର ନିର୍ମାଣ ପାଇଁ ସିଏସ୍ଆର୍ ଫଣ୍ଡରୁ ମଞ୍ଜୁର କରିଥିଲେ 6,47,00,000 ଟଙ୍କା। ତେବେ 3 ବର୍ଷ ବିଳମ୍ବରେ ବର୍ତ୍ତମାନ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏହି ପ୍ରକଳ୍ପ କାମ ଆରମ୍ଭ ହୋଇଥିବା ବେଳେ ଏଥିପାଇଁ କିଛି ପୁରୁଣା କୋଠା ଭଙ୍ଗା ଯାଇଛି। ଘର ନଥିବା ଦର୍ଶାଇ ସ୍ୱାସ୍ଥ୍ୟ ବିଭାଗ ଏଠି ରୋଗୀଙ୍କୁ ମରଣମୁହଁକୁ ଠେଲି ଦେଇଛି। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏବେ ବି ଅନେକ ଘର ଥିବାବେଳେ ସେଠାରେ ରୋଗୀ ସେବା ପାଇଁ ଭିତ୍ତିଭୂମି ନ ସଜାଡ଼ି ଘର ନଥିବା କହି ସ୍ୱାସ୍ଥ୍ୟ ବିଭାଗ ହାତ ଟେକି ଦେଇଛି। ଏଠାରେ ଆବଶ୍ୟକୀୟ ସଂଖ୍ୟକ ଡାକ୍ତର ନଥିବା ବେଳେ ନା ମିଳୁଛି ରୋଗୀଙ୍କୁ ବେଡ୍, ନା ମିଳୁଛି ମାଗଣା ଔଷଧ। ନିଆଳି ଗୋଟିଏ ଚାଷୀବନ୍ଦୀ ଅଞ୍ଚଳ, ନିଆଳି ଏମିତି ଜାଗାରେ ଗୋଟେ ଉପସ୍ଥିତ ଯେ ଏଠି କଟକ ଜିଲ୍ଲା, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଲୋକ ନିଆଳି ଗୋଷ୍ଠୀ ସଂସ୍ଥା ଉପରେ ନିର୍ଭର କରି ଚଳୁଛନ୍ତି। କିନ୍ତୁ ଏଠି ଟିକିଏ ଯାହା ହେଉଛି ଲୋକେ ଡେଲିଭରି ହେଉ କି ଅନ୍ୟାନ୍ୟ ରୋଗ ହେଉ ଏମାନେ ରିସ୍କ ନେବାକୁ ଚାହୁଁନାହାନ୍ତି, ସାଙ୍ଗେ ସାଙ୍ଗେ ପଠାଇ ଦେଉଛନ୍ତି, କଟକ ରେଫର କରିଦେଉଛନ୍ତି। କିନ୍ତୁ ଦେଖନ୍ତୁ ନିଆଳି ହେଲା ଗୋଟେ ଚାଷୀ ଅଞ୍ଚଳ, ଏମାନେ ଆଣିବେ ସବୁଦିନ ଯଦି ସବୁ ଗୋଟିକେ କଥାରେ କଟକ ଯିବେ ତାହେଲେ ଲୋକ ଚଳିବେ କେମିତି? ତେଣୁକରି ଆମର ଦାବି କରାଯାଉଛି ଏତିକି ଯେ ସେମାନେ କହୁଛନ୍ତି ନୂଆ ମେଡ଼ିକାଲ ଚାଲିଛି, ନୂଆ ମେଡ଼ିକାଲ ଚାଲିବା କିନ୍ତୁ 3-4 ବର୍ଷ ଲାଗିବ, 4 ବର୍ଷ ଯାଏ ଲୋକ ରୋଗୀ କ'ଣ କଟକ ଯାଉଥିବେ? ମଡ଼ର୍ନ ମ୍ୟାଟର୍ନିଟି ସେଣ୍ଟର ଯେଉଁଟା ଆସିଛି, ମାତୃ ଶିଶୁ ମଙ୍ଗଳ କେନ୍ଦ୍ର ନିଆଳିରେ ହେଉଛି, ନିଶ୍ଚିନ୍ତ ରୂପେ ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ସରକାରଙ୍କର 6 କୋଟିରୁ ଉର୍ଦ୍ଧ ଟଙ୍କା ବ୍ୟୟବରାଦ ହେଉଛି, ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁ ପୁରୁଣା ବିଲ୍ଡିଂ ଥିଲା, ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପୁରୁଣା ବିଲ୍ଡିଂ, ସେ ପୁରୁଣା ବିଲ୍ଡିଂଟାକୁ ଭାଙ୍ଗି ଦିଆଯାଇଛି। ନିଆଳି ବ୍ଲକର 23ଟା ପଞ୍ଚାୟତର ପାଖାପାଖି 3 ଲକ୍ଷ ଲୋକ ଏଇ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ। ନିଆଳି ସିଏସ୍ସିର ଉନ୍ନତିକରଣ ପାଇଁ ଗୋଟେ ମଡ଼ର୍ନ ମାଟର୍ନିଟି କେୟାର ହୋମ୍ ହେବା ପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼୍ ଯେତେବେଳେ ଦେଇଥିଲେ 6,47,00,000 ଟଙ୍କା ଅନୁଦାନ, ସେଥିରେ ସେ କାର୍ଯ୍ୟ ଚାଲୁଛି। ତେଣୁକରି ହସ୍ପିଟାଲର କିଛି ଅଂଶ ଭଙ୍ଗାଯାଇ ନୂତନ କାର୍ଯ୍ୟ ଚାଲୁଥିବାରୁ ଏ ପରିସ୍ଥିତି ଉପୁଡ଼ୁଛି। ନିଶ୍ଚିନ୍ତ ଭାବରେ ଏଇଟା ଚିନ୍ତାଜନକ ବିଷୟ, ତେଣୁ ଅଧିକାଂଶ ରୋଗୀ ଆସୁଛନ୍ତି ଆଉ ଅଧିକା ବେଡ଼୍ର ଆବଶ୍ୟକତା ରହୁଛି, ସେମାନେ ଅଡ଼ସପୁର ରେଫର କରୁଛନ୍ତି ବା ବାହାରକୁ ରେଫର କରୁଛନ୍ତି, ଯେଉଁଟାକି ଯେଉଁମାନଙ୍କୁ ସ୍ୱାସ୍ଥ୍ୟ ସେବା ଏଇଠି ଯୋଗାଇ ଦିଆଯାଇପାରିବ, କାରଣ ବେଡ଼୍ ଅଭାବରୁ ଏଇଟା ହେଉଛି। ତେବେ ଏଠି ନୂତନ ପ୍ରକଳ୍ପ କାମ ଶେଷ ହେବା ପାଇଁ 3 ବର୍ଷରୁ ଅଧିକ ସମୟ ଲାଗିପାରେ, ସେ ପର୍ଯ୍ୟନ୍ତ କାହିଁକି ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେବେ ନିଆଳିବାସୀ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। କାହିଁକି ସ୍ୱାସ୍ଥ୍ୟ ବିଭାଗ ନଜର ଆଢ଼ୁଆଳରେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର? ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ସହଯୋଗରେ ନିଆଳିରେ ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ରାଜ୍ୟ ସରକାର କ'ଣ ପାଇଁ ନିଆଳିବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବାହାନା କରୁଛନ୍ତି, ତାକୁ ନେଇ ସାଧାରଣ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଆଇଲା ବେଳକୁ ମେଡ଼ିସିନ ଦୋକାନ ନାହିଁ କି ଛୁଞ୍ଚି ଗୋଟେ ମିଳିବା ବି ବଡ଼ କଷ୍ଟକର ହେଉଛି। ଆଜି ବି ଆଣିକି ଆସିଛି, ଗୋଟେ ସାଲାଇନ୍ ପାଇପ୍ ବି ନାହିଁ ଏଠି, ମାନେ ଏଠି ଆଣିକି ଆସିକି ଆସିଲା ବେଳକୁ ଖୋଜିଲା ବେଳକୁ ପାଇପ୍ ନାହିଁ, ପାଇପ୍ କିଣ ବାହାରୁ, ମାନେ କେମିତି ଲାଗୁଛି ଆମ ମେଡ଼ିକାଲ ଇଏ ମାନେ ବିଧାୟକ ଆମର ଏଠି କେମିତି ଏସବୁ ଚାଲିଛି, ପ୍ରଶାସନ କେମିତି ଚଲାଉଛନ୍ତି? ଆପଣ ଜାଣିଛନ୍ତି ଯେଉଁ ଅଧିକା ବେଡ଼୍ ଥିଲା, କିନ୍ତୁ ଯେହେତୁ ଆମେ ଯୋଗୁଁ ତାକୁ ନୂଆ କରାଯାଉଛି, କିଛି ବେଡ଼୍କୁ ଉଚ୍ଛେଦ କରାଯାଇଛି ଜାଗା କମ୍ ଥିବାରୁ, ଏବଂ ଏହା ହେଇସାରିଲା ପରେ ନିଶ୍ଚିତ ନିଆଳିରେ ଯେହେତୁ ଗୋଟେ ବଡ଼ ମେଡ଼ିକାଲ ହେଉଛି, 8 କୋଟି ଟଙ୍କାର ପ୍ରୋଜେକ୍ଟ କାମ ଚାଲିଛି, ନିଶ୍ଚିତ ଏହାର ସମ୍ପ୍ରସାରଣ ହେବ, ଅଧିକା ବେଡ଼୍ ରହିବ ଏବଂ ଅଧିକ ସଂଖ୍ୟାରେ ରୋଗୀ ସେଠି ଚିକିତ୍ସା ପାଇବେ। ତେବେ କେବେ ରାଜ୍ୟ ସରକାରଙ୍କର ଏଥିପ୍ରତି ଦୃଷ୍ଟି ପଡ଼ୁଛି ତାରି ଉପରେ ରହିବ ନଜର। ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।